এই কার্যক্রম সম্পূর্ণ কাল্পনিক ও কেবল মনোরঞ্জন ପାଇଁ ଉଦ୍ଦିଷ୍ଟ। ଯଦି କୌଣସି ମୃତ ଜୀବିତ ବ୍ୟକ୍ତି ସ୍ଥାନ ଘଟଣା ସହ ସମାନତା ଦେଖାଯାଏ ତାହା ଆକସ୍ମିକ ମାତ୍ର। भाई काली कथा होतले रावण हबो काली पर सत्ୟରେ रावण बध हबो ହେଲା ଏଟା ତ ରାବଣ ଲା ଜମି ତମର ତ ଭାରି ଜମୁଛି ବନ୍ଧ କାଟି ଦଉନ ପାଣି ଗଡି ଯିବ। ଯୋଉ ଲୋକଟି ତମକୁ କହିଛି ରାବଣ ବଧ ହବ ବୋଲି ସେଇ ଲୋକଟି ଖାଲି ମୋ ହାବୁଡରେ ପଡୁ ତାକୁ ଯଦି ସର୍ଫରେ କାଟିକି ଉଜାଲାରେ ବୁଡେଇକି କମ୍ଫର୍ଟରେ ମଡେଇକି ଯଦି ସୂର୍ଯ୍ୟଙ୍କ ରଶ୍ମିରେ ନ ଶୁଖେଇ ଦେବି ତାହେଲେ ମତେ କହିବ କଣ ଭାବିଛ ମୋ ସ୍ୱାମୀକୁ ମାରିବ। ଦେଖିବି ଏଥର ରାମଲୀଳା କେମିତି ହବ। ହବନି କଣ କାହିଁକି ହବନି ଅଳ୍ପ ତ ହବ ଅଳ୍ପ ତ ହବ ଆଉ ହବନି କଣ କହିଲେ ରାମକୁ ତାଙ୍କ ଘରୁ ଭିଡି ଆଣିକି ଅଯୋଧ୍ୟା ଭିତରେ ପୁରୀ ସାରିଲେନି ଆଉ ସେଉଠୁ ଶ୍ରୀଲଙ୍କା କେତେ ବାଟ କେତେ ବାଟ ଶ୍ରୀଲଙ୍କା ମତେ କହିଲ ତମେ ତ ସିଧା ବରମୁଣ୍ଡାରୁ ଚକାଟୋଳା ବସ୍ ଧଇଲ ସେଉଠୁ ଖୋର୍ଦ୍ଧା ଜକିଆ ଜଟଣୀ ଡେଇଁଲା ପରେ ରେଢାଖୋଲ ପରେ ଶ୍ରୀଲଙ୍କା 60 ଟଙ୍କାର ବାଟ ଆଉ ହବନି କଣ ସାଙ୍ଗେ ସାଙ୍ଗେ ହବ। ମେନ୍ ହଉଛି ଆମ ରାମ ନାଟକରେ ମୁଖ୍ୟ ହଉଛି କଣ ନା ରିଏଲ ସେଲ୍ ଟାକୁ ବାଗେଇକି ତମେ କରିଦେଲ ମାନେ ତମର ଆଉ କିଛି ରହିବ ନାହିଁ। କାହିଁକି ନା ତମେ ଏଠୁ ମାଜିକି ପଳେଇଥିବ ସେଠି ଖାଲି ବାସନ ନେଇକି ଥୋଇବ ବୁଝିପାରୁଛ ତ ପୁରା ପରଫେକ୍ଟ ବାଗରେ ଆମେ ଜିନିଷଟା କରିଦେବା। ଆର ବର୍ଷ ତମେ ସବୁ ଯାକ ନଷ୍ଟ କରୁଛ ନା ଆଉ ଜିନିଷଟା ବାଗେଇକି ହେଇଥିଲା ସେ ଜିନିଷଟାକୁ ମୁଁ ମାନେ ଭଲ ଭାବରେ କରିଥିଲି ସେ ଜିନିଷଟା ମୁଖ୍ୟ ଭାବରେ ହେଇକି ଯାଇଥାନ୍ତା ତମେ କହୁଥିଲି। ଆଚ୍ଛା ମତେ ଗୋଟେ କଥା କୁହ ଆର ବର୍ଷ ରାମ ନାଟକରେ ରାବଣ କିଏ ଥିଲା ତମେ ହେଇଥିଲ ରାବଣ ହସ ଶିଖିଛ ହସିଲ ଟିକେ ଏମିତି ସବୁ ରାବଣ ହଉଛନ୍ତି ରାବଣ ହଉଛି ରାମ ନାଟକର ମୁଖ୍ୟ ଚରିତ୍ର ଯିଏ ହଉଛି ଆକର୍ଷଣ ଯାହାକୁ ଲୋକ ଦେଖିକି ରହିବେ। ତୁ ତ ରାବଣ ଗୋଟେ ହସଟା ହିଁ ମାରିଦବୁ ଲୋକ ତୋ ପାଖରେ ପୁରା ମାନେ ଆଟ୍ରାକ୍ଟ ହେଇକି ରହିବେ ଗୋଟେ ହସରେ ସାଙ୍ଗେ ସାଙ୍ଗେ ହସିଲେ ଗୋଟେ ହସି ଦେଖି ମୁଁ କରିବି କିଛି କଣ ପାଇଁ ମଝିରେ ଆପଣ କଲେ ମୋର ତ ସେଟା ପ୍ରାପ୍ତ ଅଛି ବୋଲି କି ମୁଁ ହସିନି ତୁ ମଝିରେ ଏକା କାହିଁ ଦେଖୁଛୁ ନନସେନ୍ସ ପିପଲ। ଆଚ୍ଛା ମତେ ଗୋଟେ କଥା କୁହ ଆଥରକ ଲକ୍ଷ୍ମଣ କିଏ ହେଇଥିଲା ଲକ୍ଷ୍ମଣ ମାରିବି ଶଳା ଘଣ୍ଟା ଚଲେଇଛୁ ତୁ ଲକ୍ଷ୍ମଣ ଚରିତ୍ର ତତେ କହିଥିଲି ତୁ ଗଲୁ ରାମକୁ ମୁଣ୍ଡିଆଟି ମାରିବୁ ସୀତା ଯାଇକି ସୀତାଙ୍କୁ ମୁଣ୍ଡିଆଟି ମାରିବୁ ମତ ନା ସେଠୁ ଯାଇକି ସୀତାଙ୍କୁ ମୁଣ୍ଡିଆଟି ମାରିବୁ ତୁ ସୀତାକୁ ମୁଣ୍ଡିଆକୁ ମାରିବାକୁ ମୁଁ ଖୋଜିଲା ବେଳକୁ ତୁ ଯାଇକି ସେଠି ଟେଣ୍ଟ ହାଉସ ପାଖରେ ଲାଇଟ୍ କଣ ଖୋଲୁଛୁ ମୁଁ କଣ କରିବି କହିଲ ଦେଖିଆ ସେ ଲାଇଟ୍ ପଡ଼ିଯାଇଥିଲା ମୁଁ ଧରିବାକୁ କହିଲି ମୁଁ ଧରି ପକେଇଲି ମୁଁ କଣ କରିବି ତୁ ପରା ଏଠି ଲକ୍ଷ୍ମଣ ହେଇଛୁ ସେଠି କଣ ପାଇଁ ଯାଉଥିଲୁ ସାର୍ 200 ଟଙ୍କା ଥିଲି ଆଚ୍ଛା ମତେ ଗୋଟେ କଥା କୁହ ରାମ କି ହେଇଥିଲା ରାମ ଯୋଗ୍ୟତା ଅଛି ରାମ ହବାର ଯୋଗ୍ୟତା ଅଛି ଆରେ ରାମ ଜଣେ ମର୍ଯ୍ୟାଦା ପୁରୁଷ ସେଇଭଳିଆ କ୍ୟାରେକ୍ଟରଟା ସେଇଟା ତମ ପାଇଁ ହିଁ ରାବଣ ବଧ ହବ। ମତେ ଗୋଟେ କଥା କୁହ ଆର ବର୍ଷ ସୀତା କିଏ ହେଇଥିଲା ସୀତା ନା ତତେ ମା ମୁଁ କହିଦଉଛି ଝାଉଁଳି ଯାଉଛି ଲାଜକୁଳି ଲତା ଓ ଦେଖ ମା ମୁଁ ତତେ କହିଦଉଛି ତୋ ଯଦି ଯିବାର ଅଛି ତୁ ଏବେଠାରୁ କାହା ସାଙ୍ଗେ ପଳେଇବା କଥା ପଳା ଆଉ ସେଦିନ ମୁଁ ଡାକିଲା ବେଳକୁ ତୁ ଯଦି କାହା ସାଙ୍ଗେ ଯାଇଥିବୁ ତାପରେ ମୋ କଥା ବୁଝିବୁ ହରି ସେଦିନ ମୁଁ ଡାକୁଛି ସୀତା କାହିଁ ସୀତାକୁ ଖୋଜିଲା ବେଳକୁ ସୀତା ଯାଇ ମେକବାଲା ସାଙ୍ଗରେ କୁଆଡେ ପଳେଇଛି ତୋର ଏମିତି ପ୍ରେମ ହେଇଯାଉଛି ମେକବାଲା ସହିତ ନା ଏ ଗାଁରେ ରାମ ନାଟକ ହେଇପାରିବ ତମ ମନ ଇଚ୍ଛା ଶୁଣ ତମେ ଯାହା ନାହିଁ ତାହା କରିବ ତମ ଯୋଗୁଁ ମୋର ମାନ ଇଜ୍ଜତ ସବୁ ଜିନିଷ ମାଟିରେ ମିଶିଲାନି ସେ କଥା ତମେ ବୁଝିପାରୁଛ ତମ ଯୋଗୁଁ ମୋର 2-4 ଖଣ୍ଡେ କଲ ବନ୍ଦ ହେଇଗଲାନି କେବଳ ତମ ଗାଁରେ ରାମ ନାଟକ କରିକି ତମର ଧନ୍ଦା ଚଲେଇଛ ନା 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 ଏଠି ଆଉ ହେଇପାରିବ ନାଇଁ ନାଇଁ କୋଉଠି ଧରୁଛୁ ଏଥର ଠିକ ଠାକ ହବ ନା ମତେ କାହିଁ ଠିକ ଲାଗୁନି ଶୁଣ ଏଥରିକ ଯୋଉ ଯୋଉ
ଯୋଉ ଯୋଉ କାର୍ଯ୍ୟକଳାପରେ ମୁଁ ଜିନିଷଟା ଶିଖେଇବି ସେଇ ଅନୁସାରେ ତମେ ସବୁ କରିବ। ସାର୍ ଦେଖନ୍ତୁ ବଦ୍ଧ ହବାରେ ମୋର କିଛି ଅସୁବିଧା ନାହିଁ କିନ୍ତୁ ସେ ରାମକୁ ସର ଛାତିକି ମାରିବ ଆରଥର ଗୋଟା ସର ମାରିଲା ସେ ଆସି ମୋ ଗାଣ୍ଡିରେ ପଶିଗଲା ଏଇ ଅନେଲ ଆର ବର୍ଷ ଭିତରେ 57 ଥର ମୋର ମଳକଣ୍ଟକ ଅପରେସନ ଆରେ ମୋର ଭୁଲ ରହିଲା କୋଉଠି କହୁନାହାନ୍ତି ମୁଁ କନର୍ଜନ ଉପରେ ସର ଧରି ଠିଆ ହେଇଛି ଇଏ ଡାଇସ୍ ଉପରେ ଠିଆ ହେଇକି ହସୁଛି ମୁଁ ସରଟା ଭିଡ଼ି ଦେଇଛି ତ ସେପଟୁ କିଏ ଗୋଟେ ଆନାଉନ୍ସ କରିଦେଲା ରାବଣର ଅଭିନୟରେ ମୁଗ୍ଧ ହୋଇ 10 କୋଟି ଭାରତୀୟ ମୁଦ୍ରା ଅର୍ପଣ କରି ଇଏ ତ ଲୋଭରେ ବୁଲିଗଲା ସରଟା ସିଧା ଯାଇ ଗାଣ୍ଡିରେ ପଶିଗଲା ମୋର ଭୁଲ କୋଉଠି ରହିଲା କହୁନାହାନ୍ତି ସାରେ ମୁଁ ପୁରସ୍କାରଟା ପାଇଲି ଆଉ ମୁଁ ଖୁସି ହେବି ନାହିଁ 10 ଟଙ୍କା ଦେଲେ ବୋଲି ତମେ ବୁଲି ପଡିଛ ଆଉ ନାଇଁ ତମର କୋଉଠି ଦୋଷ ରହିଲା 10 ଟଙ୍କା ପାଇଁ ତମେ ବୁଲି ପଡିଛ ନା ତ କେତେ ଖରାପ ଲାଗୁନି ହଇରେ ତୋର ଯୋଉ ଭଳିଆ ଚରିତ୍ର ରାବଣ ଚରିତ୍ର ସେ ଯୋଉ ଅଭିନୟ ସେ ଅଭିନୟ ଆଗରେ ଜୟଦେବ ଓସ୍କାର ପଦ୍ମଶ୍ରୀ ଏସବୁ ଫେଲ୍ ମାରିବା କଥା ତୋତେ ଡାଇରେକ୍ଟ ଗେଣ୍ଡୁଶ୍ରୀ ମିଳିବା କଥା ଆଉ ତୁ ଗୋଟେ 10 ଟଙ୍କା ସକାଶେ କାଣ୍ଡି ବୁଲେଇ ଦେଇଛୁ ଦେଖ ଯେହେତୁ କାଲି ଆମର ପ୍ଲେଟା ହଉଛି ବୁଝିପାରୁଛ ତ ଆଜି ଦିନ ସାରା ଆମର ରିହର୍ସାଲ ହବ ବୁଝିଗଲ ସବୁ ରିହର୍ସାଲ ଦିନ ସାରା ହବ ତ କାଲିର ନାଟକ ଆରମ୍ଭ ହବ ସୀତା ଚୋରି ବୁଝିପାରିଲ ସାର୍ ମୋର ଟିକେ ଅସୁବିଧା ଅଛି କଣ ଅସୁବିଧା ଅଛି ଦେଖନ୍ତୁ ସାର୍ କାଲି ରାମଲୀଳାରେ ଆପଣ ରାବଣ ବଧ କରନ୍ତୁ କି ସୀତା ବଧ କରିଦିଅନ୍ତୁ ମୋର କିଛି ଯାଏ ନାହିଁ କିନ୍ତୁ ରାବଣକୁ କହିଦିଅନ୍ତୁ ସେ ମତେ ଭିଡାଟା କଲାବେଳେ ହସିବନି କାଇଁ କଣ ହଉଛି ଅସୁବିଧା ଆରେ ରାବଣ ସଫଲ ଖାଇକିରି ହାହା ହେଇକିରି ହସୁଛି ମତେ ଭିଡାଟା କଲାବେଳେ ସବୁ ଯାକ ଗୁଆ ଆସିକି ମୋରି ମୁହଁରେ ମୁଁ ଚୁପ୍ କର ମ ତତେ କଣ ମୁଁ ଚିହ୍ନି ନାହିଁ ହରି ସେଦିନ ସେ ଯୋଉ ଅଯୋଧ୍ୟା ସିନରେ ଅଯୋଧ୍ୟାରେ ଯେତେବେଳେ ରାମ ବନବାସକୁ ଆଉଛନ୍ତି ମୁଁ ସେତେବେଳେ ଖୋଜୁଛି ସୀତା କାହିଁ ସୀତା କାହିଁ ସୀତା କାହିଁ ତୁ ପାନ ଦିଟା ପାଟିରେ ପୁରେଇ ଦେଇଛୁ ଓ କରିପାରୁନୁ ମୁଁ କଥା ଚିହ୍ନି ନାହିଁ ସଫେଇ ହେଲା ସଫେଇ ଦେଖେଇ ହେଲା হ্যাঁ বন্ধ করো দিল সে স্টার্ট করো করেই দেবিনি কোন ভাবিছ কি জোর জার মুলকটার তম খুঁটে উপাড়ি দেবি আরে মো স্বামী কু মারিব নাই দেখিবা এথরিক রামলীলা কেমিটি হবো আজিঠু সে রামলীলা বন্ধ देखो जी माँ माने खाली राम नाटक सरू सरू मु तुम दीटा फिल्म फाइनल कर दी से ओडिया वाला काम न मु कन्नड़ फिल्म फाइनल कर दी चला जापानी कहि दी दीटा गीत करिवो आ गला रोमांटिक गीत अछि हमें करबा ओ हीरो करू कि न करू मो से का तुम रिहर्सल कर दो माने सीमा तो गोटे कथा बहुत दुख लागिला तुम जो आथक से मेकअप वाला से तो पळेलो माने ए जगह पाचेरी उठी गलानी मत लागिला माने मु निज आखिरे देखि पड़छि पाचेरी सेपटे तुम से मेकअप वाला तुमको मलबल दउछि आ पाचेरी पड़े मो हाथ सलसल नै जाछि मो छाती के कल सही बोले मत फील सर आपण गोटे काम कलेनी कोन से घर पछे निमाइल टिके पी देलेनी माने सेटा पी थले आपण देह भीतर थिबा कीटाणु तक मर जाय थांदा आपण जो सारू आंसर होनी सेटा भी सफाई सीमा तुम मो कथाटा बुझी पानो अरे मु तुम कोन कहिया को चाहूची माने तुम जदी किसी दरकार पइला ताल तुम मते कहि पाता तक काई ना कथा रहती सार को कहिबो खोली करी सार जे साक्षात स्वामी पड़ी बुझबा ना नहीं तुम जदी सांसारिक प्रति किसी आग्रह थिला कि किसी लोभ थिला ताल मते खोली करी कहि पाता तो काई ना तुम आगु मो संसार को आगु जाईची तो संसार को आसी 32 वर्ष गेलनी तो आज पर्यंत सांसारिक सुख कौन से सब जिनस कौन पाई पेलनी तो मोटा मोटा कथा आगु बहुत तुम से मेकअप वाला संग गलो कोन पे सर ये ना ते बहुत भलो मेकअप दियंती सेति पे हम तांको पळे ओहो से भलो मेकअप दउछनी बोली तुम ता संग पळेला आ मो संग चलना मु भलो पिकअप देबी कोन पिकअप सर काली तो हमर प्ले अछि आपण रिहर्सल करू नाती एठी कोन करछ एठी कोन तुम से जिंस पते दे मु एठी कोन करछ एठी कोन करछ मु तो से जिंसटा सिखौची बुझी पछ ना नहीं काहे ना नव रस भीतर से जाऊ प्रेम रसटा को काढियो पई चाहूची से जिंसटा सिखि गला पर तम मन भीतर किछ रहइबनी बुझी पछ ताहले समस्त तो सेठी आपण मते एठी के काहे के आनछ एठी के तुम काहे के तुम बुझी पानो तमे माने सेठी जति को सब पिला अछन सब पुराना आर्टिस्ट ई सब जिंसटा धरि पकोसंती तुम से जिंसटा धरि पानो मु चाहूची तुम से जिंसटा धर काहे ना तुम पते सेठी भल पाई बाची सेठी प्रेम अछि सेठी फीलिंग्स अछि सेठी आबिलता अछि सेठी दुर्बलता सर ए रावण सीता को नेकी गला बेले को गीतटा लगेई
ସେ ଜାଗାରେ କୋଉ ଗୀତଟା ବାଜିବ ସେଠି ଗୀତ ପକେଇ ଦିଅ ଏକି ଛୁମା ଏକି ନିଆଁ ପକେଇ ଦିଅ। ଆଜ୍ଞା ସାର୍। କଣ ଆଜ୍ଞା ସାର୍? ହଁ କୋଉ ଜାଗାରେ କୋଉ ଗୀତ ବସିବ ତମେ କଣ ଜାଣିନ? 78 ବର୍ଷ ହେଲାଣି ଆମ ତମେ ଜାଣିପାରୁନ କୋଉ ଗୀତ ବାଜିବ? ତାହେଲେ ଆପଣ ଆସୁନାହାନ୍ତି ଆସନ୍ତୁ ଯାଅ। ଶିବ ତମେ ଆସ ଯାଅ। ପୂଜା କହି ରିଲସିଟା ଷ୍ଟାର୍ଟ କରିଦେବା। ପ୍ରଥମ ସିନ୍ ହଉଛି ତମେ ସୀମାକୁ ମ୍ୟାଡାମ ଡାକିବ। ପ୍ରଥମ ସିନ୍ ହଉଛି ସୀତା ଚୋରି। ହଁ ସୀତା ଚୋରି ବୁଝିଗଲ? ବୁଝି ଜାଣିଛୁ କେମିତି ସୀତା ଚୋରି କରିକି ଦେଖେଇଲୁ। ହ୍ୟାଲୋ ହାଇ ବେବି କମ୍। ନେଇଗଲୁ କଣ ହେଲା? ଆପଣ କହିଲେ ଚୋରି କରିବାକୁ ଚୋରି କରିବାକୁ କହିଲି ସିନା ସୀତା ଆଉ କଣ ତୁ ଏମିତି ନେଇକି ଯିବ ହାଇ ହ୍ୱାଟ୍ସଆପ ଏମିତିଆ ହ୍ୱାଟ୍ସଆପରେ ତୁ ମେସେଜ କରୁଛୁ। ସୀତା ଚୋରି ହବ ଯେ ସୀତାକୁ ତୁ ଏମିତି ଧରିବୁ ଧରିକି ତାକୁ ଏମିତି ବୁଝିପାରୁଛୁ? ଏମିତି କହିକି ରହିବୁ ମୁଁ ଦଶାନନ ଅଲଗା ଲୋକଙ୍କ ନନ ମୁଁ ଦଶାନନ ଆଜ୍ଞା ଶ୍ରୀଲଙ୍କାର ଲଙ୍କାପତି ରାବଣ ଏଇ ଜିନିଷଟା କହିକି ବୁଲିବୁ ଏମିତି। ଏଇଟା ହଉଛି ଗୋଟେ କାମ। ଆଉ ତୁ ଏମିତି ଧରିକି ନେଇ କଣ ପଳଉଛି? କରିକି ଦେଖା। ଦେଖିଲୁ କଲୁ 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 କର। ପାଦା ଚଉଦ ପୁରୁଷରେ କିଏ ରାବଣ କ୍ୟାରେକ୍ଟର କରିଥିଲା? କରିକି ଦେଖିଲା ପାଇଁ ଜାଣିପାରୁନି କଣ ବେ? କଣ ଡାଇଲଗଟା ପିଚରେ ଯିବା ଦରକାର। ପିଚରେ ମାରିଲେ ପିଚ୍ ଡାଇଲଗଟା ଯାଇକି ସମ୍ପୂର୍ଣ୍ଣ ହେଇପାରିବ। ଏମିତି ଏଠିକି ଆସ ଏମିତି ଧରିବୁ ଭିଡ଼ିକି ନଉ ତମେ ବଞ୍ଚିଲା ଭଳିଆ ନାଇଁ ଏମିତି କର। କିଛି ନାହିଁ ରାବଣ ଯେମିତି ଓୟ ନେଇକି ଯାଉଛି ଇଏ ବି ତା ପଛରେ ଚାଲ। ଆଉ କଣ ସବୁ ଚାଲିଛି କଣ ସବୁ ଚାଲିଛି କରିକି ଦେଖାଅ। କରିବି ହଁ ଦଶପତି ରାବଣ ମୁଁ ଦଶପତି କଣ ଆମେ ଲଙ୍କାପତି ସେଇଟା ଆମେ ସେଇଟା ବୁଝ। ତୁ ମଝିରେ ମଝିରେ ଯାଇକି ହେକା କଣ ଟେକୁଛୁ? ଆପଣ କହିଲେ ଆଉ ମୁଁ କହିଲି ମୁଁ ଯେମିତି କରୁଛୁ ମାନେ ଏଇଟା ମୋର ଗୋଟେ ବାତ ରୋଗ ଅଛି ବୋଲିକି ସେଇଟା ମଝିରେ ମଝିରେ ହେଇଯାଉଛି। ତୁ ସେ ଜିନିଷକୁ ଯାଇକି ଷ୍ଟେଜ ଉପରେ କରିବୁ ଏମିତି କରିବୁ? ଆରେ ବୁଝରେ ଭାଇ କାହିଁ ତମେ ଟେନସନ ଦଉଛ ମୁଁ କିଛି ବୁଝିପାରୁନି। ତମେ ସିଏ ସମାପ୍ତ କଲା ପରେ ତମେ ସେଇ ଏକ୍ଜିଟ୍ରୁ ଧରିବ ଡାଇଲଗ ହେ ସ୍ୱାମୀ ହେ ବାତା ସେ ଜିନିଷ କର। ତାରି ମଝିରେ ଏଇ ଡାଇଲଗ କହିସାରିଲା ପରେ ମୁଁ ଗୀତ ପକେଇ ଦେବି। ସେଇ ଜିନିଷଟା କର ମୁଁ ଗୀତ ପକେଇବି। ଯାଅ କୋଉ ଗୀତ ଘୋଡ଼ା ଯାଅ ଯାଅ ଯାଅ। ଦୁଷ୍ଟ ରାବଣ ମତେ କରି ନଉଛି ହରଣ। ଚାଲ ଏଇଠୁ ଦୁଷ୍ଟ ରାବଣ ମତେ କରି ନଉଛି ହରଣ। ଏ ଦୁଷ୍ଟ ରାବଣ କରି ନଉଛି ମତେ ହରଣ। ଏ ବନାଗିରି ଏ ଲତାଗିରି ମୁକାନ୍ତ ଗଲେ ମୃଗ ମାରି ରାବଣ ସିଏ ତାକୁ ଏମିତି ମରାମରି କରୁଛ ସୀତାକୁ ପାରୁନ ସୀତା ତ ରାମ ଈଶ୍ୱର ଲକ୍ଷ୍ମଣ ସୀତା ଚୋରି ହଉଛି ତମକୁ ଖରାପ ଲାଗୁନି? ତମେ ଯଦି ନାଚ କରୁଛ ସେତେବେଳେ ତ ଏକ୍ସପ୍ରେସନ ଯିବ ଦୁଃଖ ମନ ଭିତରେ। ଆଉ ତୁ କୁଆଡେ ପଳେଇଛୁ? ବସ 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 ବସ। ଆଉ ଇଏ କାମ ନାହିଁ ଏଇ ଜିନିଷ ହେଇପାରିବନି। ସ୍ତ୍ରୀ ଫୋନ କରି 10 ମିନିଟ୍ ସାର୍ ମୁଁ ଆଉ କଥା ହେବି 10 ମିନିଟ୍ କଣ ଫୋନ ଗୋଟିଏ କଥା ହବ। ହ୍ୟାଲୋ ହଁ ମୁଁ ଆଇଥିଲି ଗାଧେଇ ଯାଉଛି। ହଁ ଯାଉଛି ଗାଧେଇ ଯାଉଛି। ହେଇଗଲା ମାଇକିନା ଡାକୁଛି ଘରକୁ ଯିବ 10 ମିନିଟ୍ ଯାଅ ଯାଇ ଜଲ୍ଦି ଆସ। ଡିଟେଲ୍ସ ଚାଲିଛି ଆଜ୍ଞା ଚାଲ।
ଏଥର ରାମ ଉଠ। ନାଣ୍ଡେ ଏ ନାଣ୍ଡେ ନାଣ୍ଡେ ରାମନି ଖଣ୍ଡାଟା ଆଜି ହାଣିଦେବି ତ ଆଉ। ନାଣ୍ଡେ ଏ ନାଣ୍ଡେ ମାଇକିନା ଶଳା ଫୋନ କରୁଛି ଡାକିଲେ ମୁଁ ଆସି ଠିଆ ହେଲିନି ସେ ଶୁଣୁନାହିଁ। ନାଣ୍ଡେ ଏ ନାଣ୍ଡେ ହ୍ୟାଲୋ ନାଣ୍ଡେ ନାଣ୍ଡେ ଶୁଣିବନି ମୁଁ ଚାଲିଲି ପୁଣି ମାଇକିନା ଦଉଳି ଖାଲି ଦେଉଛି ରହ ସେମିତି ଭିଡା ଉପଡ଼ା କାଇଁ କରୁଛୁ? କାଇଁ ଭିଡୁଛି? ଆରେ ସକାଳ ପରେ ଯାଇ କାହା ଘରେ ବସିଥିଲ? କଣ ମୁଁ କାହା ଘରେ ବଇଥିଲି? ଆରେ ମୁଁ କଣ ତୋ ଭଳିଆ ହେଇଛି ନା କଣ? ଏଇଠୁ ଆଉଛି କହି ଗ୍ରୁପ ସହିତ ନନ୍ଦନକାନନ ବୁଲି ଆସିବି? ପଜ ଦେଇ କାନ୍ଦୁଛି ଆଉ। ମତେ କେତେ ଲୋକ କେତେ କଥା କହୁଛନ୍ତି, ଶେଷରେ ତମେ ବି କହୁଛ। କଣ ହେଇଛି କହୁନୁ? ମତେ ଲୋକମାନେ କହୁଛନ୍ତି କାଲି ରାବଣ ବଧରେ ତମେ କୁଆଡେ ସତରେ ମରିଯିବ। ମୁଁ ଫ୍ରିରେ ରାଣ୍ଡ ହେଇଯିବି। କଣ ରାଣ୍ଡ? ଫ୍ରିରେ ରାଣ୍ଡ ହବୁ? ଫ୍ରିରେ କଣ ରାଣ୍ଡ ହବୁ? କଣ ଶଳା ମଲା ବେଳେ ବି ଦଶରା ହବ? ଏଇ ଶୁଣ ମୋର ଅଧିକା ମରିବାର ସେମିତି କିଛି ଯୋଜନା ନାହିଁ। କାମ କର ଗୋଟେ ଫାଙ୍କା ଦେଖି ରାଣ୍ଡ ହେଇଯିବ ଆଉ। ମୋର ରାଣ୍ଡ ହବାର ନାହିଁ, ତମର ମରିବାର ନାହିଁ, କି ସେ ରାମନୀଳା ହବାର ନାହିଁ। ଏଇ ଦେଖିଲ କି ଶୁଣାରେ କାଲି ରାବଣ ବଧ ହବ ବୋଲି ଲୋକ ପଇସା ଦେଇ ଟିକେଟ କାଟିଲେଣି। ତୁ କହୁଛୁ ରାମନୀଳା ହବ ନାଇଁ? ଯଦି ହବ ତମେ ସେ ରାମ ସରରେ ମରିବନି। ଆରେ ଦେଖିଲ କି କଥା ଭଗବାନ। ଆରେ ପତଙ୍ଗର ଜନ୍ମ ତ ନିଆଁରେ ପଡିକି ମରିବା ପାଇଁ, ପ୍ରେମିକର ଜନ୍ମ ପ୍ରେମରେ ପଡିକି ମରିବା ପାଇଁ। ଆଉ ସେମିତି ରାବଣ ତ ଜନ୍ମ ରାମ ବାଣରେ ପଡି ମରିବା ପାଇଁ। ଆଉ ମୁଁ ମରିବି ନାହିଁ ତୁ କହୁଛୁ? ବେକାର କଥା। ମରିବ ଯା ମରିବ, ଯା ମରିବ। ଏ ଶୁଣ, ଯିବା ପୂର୍ବରୁ ଗୋଟେ ଜିନିଷ ଫାଇନାଲ କରିକି ଯାଅ। ଏ ଘରେ ରହିବ କି? ବିଜୟ ମହାନ୍ତ। ଯଦି ମୁଁ ରହିବି ତମେ ବାହାରିବ, ଯଦି ତମେ ବାହାରିବ ମୁଁ ରହିବି। ଫାଇନାଲ କର। ହଉ ନାଇଁ ମୁଁ ମରିବି ନାହିଁ ଆଉ। ମୁଁ ମରିବି ନାହିଁ। ଆଉ ଯଦି ତମେ ମରିଛ ତାହେଲେ ମନେ ରଖିଥାଅ, ଟୋଟାଲ ପନିକି ଧରିକି ସେ ଷ୍ଟେଜ ଉପରେ ହଉ ତମେ ଘରକୁ ଚାଲ। ମୁଣ୍ଡ ଫୁଣ୍ଡ କୋଉଠି ମାଡ଼ ହେଇଯାଇଛି ଆଉ। ଶଳା ପନିକିରେ ଭେଣ୍ଡି ଆଣିବା କଥା ସେ ଗଣ୍ଡି ଆଣିବା କଥା କହୁଛି। ଭଗବାନ